ସେ ଗୌରବକୁ ପୁଣି ଆମେ ଗଲେ ସାମାଜିକ ସ୍ତରରେ ବା ସରକାରୀ ସ୍ତରରେ କେମିତି ମାନ୍ୟତା ଆମେ ପାଇବା ସେଥିପାଇଁ ଆଜି ଆମେ ଏକତ୍ରୀକରଣ ହଉ ବୋଲି ଆମେ ଗୋଟେ ଆହ୍ୱାନ ଦେଇଛୁ। ଏବଂ ଆମର ଶ୍ରୀ ହରିହର ରାଉତ ଭାଇ ବିଜୟ କୁମାର ଭାଇ ଅନ୍ୟାନ୍ୟ ଆମର ଭାଇ ମଧ୍ୟ ସମସ୍ତେ ଅଛନ୍ତି, ଆମ କୁଶଳ ଭାଇ ଏବଂ ଅନ୍ୟାନ୍ୟ ଭାଇମାନେ ମଧ୍ୟ ପ୍ରାୟ ସମସ୍ତଙ୍କୁ ନୂତନ ଭାବରେ ଦେଖୁଛି। ଯେହେତୁ ଆମ ଫିଜିକାଲ ମିଟିଂ ମଧ୍ୟ ଏଇଟା ଦ୍ୱିତୀୟ ଥର ହେଉଛି, ପ୍ରଥମ ଥର ଯେଉଁ ହେଇଥିଲା ସେଥିରେ ସମ୍ଭବ ହୋଇପାରିନଥିଲା ଆମେ ସମସ୍ତେ ଆସିବା ଏବଂ ସେଇ ଦିନରୁ ଆମେ ଆରମ୍ଭ ହେଇଥିଲା ଯେ ସମସ୍ତେ ସେଠି ମତଦାନ କ'ଣ କରିବା କ୍ଷତି କରିବା। ସେ ସ୍ୱାଧୀନତା ସଂଗ୍ରାମ ଭାବେ 1817 ମସିହାରେ ପାଇକମାନେ ଯେଉଁ ପ୍ରଥମ ଥର ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ ତାକୁ ସରକାରୀ ସ୍ତରରେ ମାନ୍ୟତା ଦିଆଯାଏ। ଆଜି ପର୍ଯ୍ୟନ୍ତ ମାନ୍ୟତା ତାକୁ ଦିଆଯାଏ ନାହିଁ। 1857 ଆମର ଯେଉଁ ସିପାହୀ ବିଦ୍ରୋହ ହୋଇଥିଲା ତାକୁ ଇଂରେଜମାନଙ୍କ ବିରୁଦ୍ଧରେ ପ୍ରଥମ ବିଦ୍ରୋହ ବୋଲି କୁହାଯାଏ ଇଂରେଜମାନଙ୍କ ବିରୁଦ୍ଧରେ। କିନ୍ତୁ ପ୍ରକୃତରେ ଇତିହାସର ସେଟା ଭୁଲ କୁହନ୍ତୁ ବା ଆମମାନଙ୍କର ପୂର୍ବପୁରୁଷମାନଙ୍କର ଭୁଲ କୁହନ୍ତୁ କି ସେ ଯାହା ବି ହେଉନା କାହିଁକି, କିନ୍ତୁ ଆମକୁ ଯେତେ ତଥ୍ୟ ମିଳିଛି ସେ ତଥ୍ୟ ହିସାବରେ ଆମେ ଆମମାନଙ୍କୁ ପାଇକ ଭାଇମାନେ ଥିଲେ ସେମାନେ 1817 ମସିହାରେ ଇଂରେଜଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ ଏବଂ ଦୀର୍ଘ 20 ନା 25 ବର୍ଷ ବୋଧେ ସେଟା କରାଯାଇଥିଲା। ସିପାହୀ ବିଦ୍ରୋହ ବହୁତ ବଡ଼ 2 ବର୍ଷ ନା 3 ବର୍ଷ ପାଇଁ ପ୍ରାୟଶ୍ରମ ଏବଂ ଆମର ଯେଉଁ ପାରମ୍ପରିକ ଖେଳ ପାଇକ ଖେଳ ପାଇକ ଆଖଡ଼ା ଏବଂ ସଂସ୍କୃତି ବଞ୍ଚାଇ ରଖିବା ପାଇଁ ପାଇକ ଭବନ ଯଦିଓ 2017-18 ମସିହାରେ ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଆମର ଯେଉଁ ବରୁଣେଇ ପାହାଡ଼ ହେବା ସେଟା ସେଠି କିଛି ଏକର ମିଳିଛି ବୋଲି ଆମକୁ ସୂଚନା ମିଳିଛି। କିନ୍ତୁ 200 ଏକର ପାଇଁ ଯେଉଁ ପ୍ରସ୍ତାବ ରଖାଯାଇଥିଲା ଅନ୍ୟ ଯେଉଁ ସଂଗଠନ ଗୁଡ଼ାକ ଥିଲା ଆମ ଭଳିଆ କେତେ ପାଇକ ଭିଡ଼ ଥିଲା ସେ ସଂଗଠନ ମଧ୍ୟ କରିଥିଲେ କିନ୍ତୁ ଆଜି ପର୍ଯ୍ୟନ୍ତ ଦାବି ମଧ୍ୟ ହେଇନାହିଁ। ବହୁତ ଉନ୍ମୋଚନ କରାଯାଇଛି କିନ୍ତୁ 200 ଏକର ଦେବେ ବୋଲି ଯେଉଁ ଭାରତ ସରକାର କହିଥିଲେ ବା ରାଜ୍ୟ ସରକାରକୁ ଦିଆଯାଇଥିବା ରାଜ୍ୟ ସରକାର ଏ ପର୍ଯ୍ୟନ୍ତ ଦେଇନାହାନ୍ତି, ସେଇଟା ମଧ୍ୟ ଅବଶିଷ୍ଟ। ତାପରେ ହେଲା